ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। Preview. ଆଜି ଶ୍ରାବଣ ମାସର ଶେଷ ସୋମବାର। ରାଜ୍ୟର ସମସ୍ତ ଶୈବପୀଠରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ ଲାଗି ସବୁ ଦେବାଳୟରେ କାଉଡ଼ିଆଙ୍କ ଧାଡ଼ି ଲାଗି ରହିଥିବା ବେଳେ ପୁରୀର ପ୍ରସିଦ୍ଧ ଲୋକନାଥ ମନ୍ଦିରରେ ଜଳାଭିଷେକ ଲାଗି ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଜମି ରହିଛି। Preview. Assam ସିଲଚରର ବିଜେପି ସାଂସଦ ରାଜଦୀପ ରାୟଙ୍କ ବାସଭବନରୁ ଜଣେ 10 ବର୍ଷ ବାଳକର ମୃତଦେହ ଉଦ୍ଧାର। ସମ୍ପୃକ୍ତ ବାଳକର ବେକରେ କପଡ଼ା ଗୁଡ଼ା ହୋଇଥିବା ବେଳେ ମୃତ ବାଳକର ମା ସାଂସଦଙ୍କ ବାସଭବନରେ ଘରୋଇ ସହାୟକ ଭାବେ କାର୍ଯ୍ୟ କରୁଥିଲେ ଏବଂ ସେମାନଙ୍କ ଘର ଢୋଲାଇ ଅଞ୍ଚଳରେ ବୋଲି ସୂଚନା। Preview. Bhubaneswar OUT campus ଭିତରେ ପୋଷ୍ଟର ମାରିବା ଘଟଣାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିବା ଏହି ସଂଘର୍ଷରେ ଉଭୟ ପକ୍ଷରୁ କିଛି ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପକ୍ଷଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ସୂଚନା। Preview. Bhubaneswar ଉପକଣ୍ଠରେ ଦନ୍ତା ହାତୀର ଆତଙ୍କ ଖେଳିଯାଇଛି। ସ୍ଥାନୀୟ ପଥରଗାଡ଼ିଆ, ଅଳସୁଆ, ଦାରୁଠେଙ୍ଗ, ଚନ୍ଦକା, କଣ୍ଟାବାଡ଼, ଦଳୁଆ, ଅନ୍ଧାରୁଆ ପ୍ରଭୃତି ଅଞ୍ଚଳରେ ହାତୀ କେଉଁଠି ଫାର୍ମ ହାଉସ ଉଜାଡୁଛି ତ କେଉଁଠି ଲୋକଙ୍କ ପାଚେରୀ ଭାଙ୍ଗୁଛି। ଫଳରେ ହାତୀ ଉପଦ୍ରବକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। Preview. Bhubaneswar commissionerate police CBI raid ବାହାନାରେ ଘରେ ପଶି ଟଙ୍କା ଓ ଗହଣା ଲୁଟି ନେଇଥିବା 9 ଜଣିଆ ଡକାୟତ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ ନଗଦ 1 କୋଟି 2 ଲକ୍ଷ ଟଙ୍କା, ଗୋଟିଏ ସୁନାହାର, ଗୋଟିଏ ଚେନ୍, 4ଟି ମୁଦି ଓ ହଳେ କାନଫୁଲ ଜବତ କରିବା ସହ ଏକ ଅଟୋମେଟିକ୍ ପିସ୍ତଲ ମଧ୍ୟ ଜବତ କରିଛି। Preview. Audio Jungle. Audio Jungle. Preview. Paschimbanga ଜଗନ୍ନାଥପୁରରେ ଏକ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି। ଉକ୍ତ ବାଣ କାରଖାନାରେ ଲୋକମାନେ କାମ କରୁଥିବା ବେଳେ ବିସ୍ଫୋରଣ ଘଟିଥିଲା ଏବଂ ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। Preview. ହରିୟାଣାର ନୁହରେ ପୁଣି ଉତ୍ତେଜନା। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ବ୍ରଜମଣ୍ଡଳ ଜଳାଭିଷେକ ଯାତ୍ରା ବାହାର କରିବା ପାଇଁ ଘୋଷଣା କରାଯାଇଥିବା ବେଳେ ଯାତ୍ରା ବାହାର ନ କରିବା ପାଇଁ ହରିୟାଣା ସରକାର କଡ଼ା ଚେତାବନୀ ଦେବା ସହ ବିନା ଅନୁମତିରେ ଯାତ୍ରା କରାଗଲେ କଠୋର ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। Preview. କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ 95 ବର୍ଷ ବୟସରେ ପରଲୋକ। ଜୟନ୍ତ ମହାପାତ୍ର ସ୍ନାୟୁ ରୋଗରେ ପୀଡ଼ିତ ଥିଲେ ଏବଂ ଗତକାଲି କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କରି ଦେହାନ୍ତ ହୋଇଥିବା ବେଳେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। Preview. Preview. ଏବଂ ଗଜପତି ଜିଲ୍ଲା ମୋହନା ଥାନା ଅଧୀନ ବନ୍ଧାଗୁଡ଼ା ଗ୍ରାମରେ ଥିବା ଏକ କ୍ରସରରେ ପଥର ବ୍ଲାଷ୍ଟିଂ ବେଳେ 2 ଶ୍ରମିକଙ୍କ ମୃତ୍ୟୁ। ମୃତକ ଦ୍ୱୟ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝାରଡ଼ି ରାଧା ଗୋବିନ୍ଦପୁର ଗାଁର ନାରାୟଣ ନାହକ ଓ ମଧୁର ଚୁଆ ଗ୍ରାମର ବିଷ୍ଣୁ ପ୍ରସାଦ ନାହକ ହୋଇଥିବା ବେଳେ ଘଟଣାସ୍ଥଳରେ ମୋହନା ତହସିଲଦାର ଓ ପୋଲିସ ପହଞ୍ଚି ମୃତଦେହର ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା। Preview. ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।